ଗୋଟେ ଗୁଆର କରିଦେ କି ଦୁଇ କରିଦେ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ବି ହଉ, ଭୁଲ ଯେଉଁଠି ନା ଥାଉ ନା କାହିଁକି, ଇଏ ଛୋଟିଆ କଳିରୁ, ଗୋଟେ ସୋସିଆଲ ମିଡ଼ିଆ କଳିରୁ ଆସି ପହଞ୍ଚିକିରି ଓଡ଼ିଶା ବିଭାଜନ ଭଳିଆ ସାଂଘାତିକ କଥା ଉଠିବାକୁ ଗଲାଣି। ବଡ଼ ଦୁଃଖ ଲାଗୁଛି। ଆମ ଇଣ୍ଡଷ୍ଟ୍ରି ଏକ, ଓଡ଼ିଶା ଏକ, ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଭୁଲ ସ୍ୱୀକାର କରନ୍ତୁ, ସମସ୍ତ ପ୍ରକାର ଇଗୋକୁ ପରିହାର କରନ୍ତୁ। କାରଣ 3 ତାରିଖରେ ଆଉ 3ଟି ପିକ୍ଚର ଆସୁଛି, ପ୍ରଥା ଆସୁଛି, ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଆସୁଛି, ରାଉଡ଼ି ରାଜା ଆସୁଛି। ବର୍ତ୍ତମାନ ପରିସ୍ଥିତି କ'ଣ ହେବ? ସମସ୍ତେ ଆମେ କ୍ଷତିଗ୍ରସ୍ତ ହେବା। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତେ ଏକାକାର ହେଇଯାଆନ୍ତୁ, ସମଗ୍ର ଓଡ଼ିଶା ଏକ ହଉ, ଓଡ଼ିଆ ଫିଲ୍ମ ବଞ୍ଚାଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ସବୁପ୍ରକାର ମାନ ଅଭିମାନ ଯାହା କିଛି ଇଗୋ ମଣିଷ ଭିତରେ ଅଛି ସେଇଟା ପରିତ୍ୟାଗ କରନ୍ତୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ, ଉଭୟ ତଥାକଥିତ ଉପକୂଳବର୍ତ୍ତୀ ଅଞ୍ଚଳକୁ, ପଶ୍ଚିମାଞ୍ଚଳ ଭାଇମାନଙ୍କୁ କହୁଛୁ, ଯେଉଁମାନେ ଇଏ କଳିର ସୂତ୍ରଧର ସେମାନଙ୍କୁ କହୁଛୁ, ଏବଂ ଅନୁରୋଧ କରୁଛି ଯେଉଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ ରଖିବି, ଯେଉଁମାନେ କିଛି ନ ବୁଝି ନ ଶୁଝି ଗୋଟେ ବିଭେଦନ ସୃଷ୍ଟିକାରୀ ମନ୍ତବ୍ୟ ରହୁଛନ୍ତି, ତାଙ୍କୁ ଆଇନଗତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଳଧର ନାୟକଙ୍କ ଭଳିଆ ପଦ୍ମଶ୍ରୀ ଯାହାଙ୍କୁ ନେଇ ଆମେ ଓଡ଼ିଶା ଗର୍ବ କରୁଛୁ, ତାଙ୍କଠୁ ଯଦି ଆଶା କରେ, ସେ ସ୍ୱାଭାବିକ କଥା ତାଙ୍କ ପାଖକୁ କିଏ ଏକ ଭୁଲ ଖବର ଦେଇଦେଇପାରେ। ଏପଟେ ମଧ୍ୟ ଏମାନେ ଭାବୁଛନ୍ତି ଯେ ତାଙ୍କ ଫିଲ୍ମଟା ଉଠାଇ ଦିଆଗଲା। ମନୋଜ ମିଶ୍ର ଯେଉଁମାନେ ଯେଉଁ ପ୍ରଥମେ ଯେଉଁମାନେ ଅରିନ୍ଦମ କହିଥିଲେ, ଅରିନ୍ଦମଙ୍କଠୁ ଯେତେ କହିଲେ ଆମ ପ୍ରଶାସକ ସଂଘ କଲା, ପ୍ରଶାସକ ସଂଘ କିଏ? ପ୍ରଶାସକ ସଂଘ ସାମ୍ବିଧାନିକ ଅଧିକାର ଅଛି କି ବ୍ୟାନ୍ କରିବାର? ଯଦି ନାହିଁ, ଆଉ 5-4ଟି ସଂଘ କହିଲେଣି ନାହିଁ ଆମର ଅଛି, ଆମେ ଆମେ ବ୍ୟାନ୍ ଫ୍ୟାନ୍ କିଛି କରୁନାହୁଁ। ଏମାନେ ସମସ୍ତେ ଭୁଲ ବୁଝିସାରିଲେଣି। ଅରିନ୍ଦମ ନିଜେ ରିକ୍ୱେଷ୍ଟ କଲେଣି, ବାବୁସାନ ରିକ୍ୱେଷ୍ଟ କଲେଣି, ଅନୁଭବ ମହାନ୍ତି ରିକ୍ୱେଷ୍ଟ କଲେଣି, ସବୁଠୁ ଅନୁରୋଧ ଚାଲୁଛି, ସମସ୍ତେ ସମାଧାନ ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ମନୋଜ ବାବୁ ସେଇଭଳି ଭାବରେ କିଛି ମନ୍ତବ୍ୟ ଦେଉନାହାନ୍ତି। ହେବ ଟିକେ ଅଭିମାନ ଟିକେ ଅଛି, ମନୋଜ ବାବୁ ବୁଝିବେ। ଆଜ୍ଞା, ଅଭିମାନ ଯେଉଁଠି ଥାଏ, ଅହଙ୍କାର ଅଭିମାନ ଦୁଇଟା ଶାସ୍ତ୍ର ଓଲଟା ଓଲଟି କଥା କହୁଛି। ଆଉ ସବୁଠୁ ଭୟଙ୍କର ଜିନିଷ ହେଉଛି ଅହଙ୍କାର। ହଁ, ଅଭିମାନ ହିଁ, ଅଭିମାନଟା ଠିକ୍ ଅଛି, ଅହଙ୍କାରଟା କେଣା? ଓଡ଼ିଆ ଫିଲ୍ମକୁ ନେଇ ଆଜି ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବିତ ଅନୁଭବ କରେ ଯେ ଓଡ଼ିଆ ଫିଲ୍ମ ସାରା ଦେଶରେ ତା'ର ପ୍ରଚାର ପ୍ରସାର ହେଉ, ସେ ଆଗକୁ ବଢ଼ୁ। କିନ୍ତୁ ପ୍ରତିବର୍ଷ ଏଇଭଳି ଗୋଟେ ଗୋଟେ କିଛି ମାନେ ଦୃଷ୍ଟାନ୍ତ ଦେଖାଯାଉଛି, ଯେଉଁଥିରେ କି ଓଡ଼ିଆ ଫିଲ୍ମକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ୟୁଟ୍ୟୁବ୍ ହଉ, ସୋସିଆଲ୍ ମିଡ଼ିଆ ହଉ, ସବୁଆଡ଼େ ଚର୍ଚ୍ଚା। ଏଇ ଚର୍ଚ୍ଚାକୁ ବନ୍ଦ କରିବା ଦରକାର। ଏଇଟା କିଛି ନୁହେଁ, ଏଇଟା ହେଉଛି ନିଜ ନିଜର ଇଗୋ। ଯଦି ଆମେ ଇଗୋକୁ ଛାଡ଼ି ଆମେ କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ସାରା ଭାରତବର୍ଷରେ ତା'ର ସୁନାମି ଆଣିବ, ସେଭଳି ଦିଗରେ ଆମେ କାମ କରିବା ଦରକାର। ଏଇଥିରେ ଯଦି ଆମେ ଟିକିଏ ନର୍ମି ଯିବା ତାହେଲେ ଏଥିରେ କିଛି ଆମର ଯାଇ ଆସେ ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ହେଉଛି ଏକ, ଏଠି ଆମେ ଯେଉଁ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଯେଉଁ କଥା ହେଉଛି ତାକୁ ଶୁଣିଲା ବେଳକୁ ନିଜକୁ ଖରାପ ଲାଗେ। ମୁଁ ବି ପଶ୍ଚିମ ଓଡ଼ିଶାରେ ମାନେ ମୁଁ ପାଠ ପଢ଼ୁଥିଲି, ମୁଁ ରହିଛି, ମୁଁ ସେଠି ପ୍ରତ୍ୟେକ ଭାଷା ସହିତ ମୁଁ ଜଡ଼ିତ, ସମସ୍ତେ ଜଡ଼ିତ। କିନ୍ତୁ ମୁଁ କହିବି ଏ ଓଡ଼ିଶା ହେଉଛି ଆମର ଏକ, ଆମେ ଏବେ ନୂତନ ଓଡ଼ିଶାକୁ ନେଇ, ନୂତନ ଭାରତବର୍ଷରେ ନେଇ ତା'ର ପରିଚୟ ସୃଷ୍ଟି କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛେ। ସେଇପାଇଁ ସମସ୍ତଙ୍କର ଏବେ ସହଯୋଗ ଦରକାର ଯେ ସମସ୍ତେ ଏଇଟାକୁ ପ୍ରତିବାଦ କରନ୍ତୁ ଯେ ଶାନ୍ତି ଦରକାର। ଏଇ ଫିଲ୍ମ ଜଗତ ଯେଉଁ ଆମର ରିଲିଜ୍ ହେଉଛି ଏଇଟା ସାରା ଓଡ଼ିଶାରେ ତା'ର ପ୍ରଚାର ପ୍ରସାର ହେଉ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି ତା'ର ହେଉ, ଯେମିତି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଯେମିତି ଆଗକୁ ବଢ଼ି ବଢ଼ି ଚାଲିଛି, ସେଭଳି ଓଡ଼ିଆ ଫିଲ୍ମ ମଧ୍ୟ ସାରା ଭାରତବର୍ଷରେ ତା'ର ଉନ୍ନତି ଆସୁ, ସେଥିପାଇଁ ମୁଁ ମଧ୍ୟ ଲକ୍ଷ୍ୟ ରଖିଛି।